ଆଜି ସକାଳୁ ସକାଳୁ ବାବା ନେଇ ଆସିଥିଲେ ଘରକୁ ଛତୁ। ଆଉ ଛତୁର ପତ୍ର ପୋଡ଼ା ହିଁ କରିବୁ, ମୁଁ ଖାଇବି କହିଲେ। ସେଥିପାଇଁ ଛତୁକୁ ଭଲ ଭାବରେ ଧୋଇ ଧାଇ ସଫା କରି, ସେଥିରେ ଲୁଣ ହଳଦୀ ଟିକେ ମ୍ୟାରିନେଟ୍ କରି ରଖି, ସେଥିରେ କଟା ଆଳୁ, ଟମାଟୋ, ରସୁଣ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ କଞ୍ଚା ସୋରିଷ ତେଲ, କଟା ଆଳୁ ଟିକେ ସବୁ ମିଶେଇ ଭଲ ଭାବରେ ଟିକେ ଗୋଳେଇକି ରଖିଦେଲି। 5 ମିନିଟ୍ ଟିକେ ମ୍ୟାରିନେଟ୍ କରି ରଖିନେଲା ପରେ, ତାପରେ କଦଳୀ ପତ୍ର ଭିତରେ ଦେଇ ମୁଁ ପତ୍ର ପୋଡ଼ା କରିବା ପାଇଁ ରେଡ଼ି କରିକି ବସେଇ ନେଲି ତାୱା। ତାୱା ଟିକେ ଭଲସେ ଗରମ ହେଇଗଲାରୁ ସେଥିରେ ଟିକେ ତେଲ ଆଉ ଟିକେ ପାଣି ଛିଞ୍ଚିକି ଥାଳି ଦେଇକି ଏମିତି ହେମଦସ୍ତାଟା ରଖିଦେଲି। ହେମଦସ୍ତା ରଖିକି ଦୁଇ ସାଇଡ଼୍ 15 15 ମିନିଟ୍ ଏପଟ ସେପଟ କରିକି ଟିକେ ଭାଜି ନେଲି। ତାପରେ କି ଗରମ ଗରମ ଛତୁ ପୋଡ଼ା ଆଉ